ନମସ୍କାର କୁକୁଡ଼ା ଚାଷୀ ଭାଇମାନେ, ମୁଁ ନୀଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅଲ୍ ଫାର୍ମିଂ ଇନ୍ଫୋ ଓଡ଼ିଶାକୁ। ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣଙ୍କୁ କୁକୁଡ଼ାର ନୂଆ ଦାମ୍ ବିଷୟରେ ଜଣାଇବି। ମାର୍କେଟ ରେଟ୍ ଅନୁସାରେ ଯେତିକି ପେପରରେ ଆସୁଛି ରେଟ୍, ତା ବିଷୟରେ ମୁଁ ଜଣାଇବି। ଆସନ୍ତୁ ଜାଣିବା ଆଜିର ରେଟ୍। ଆପଣମାନେ ଡେଲି ଅପଡେଟ୍ ସହିତ ଏହି ଚ୍ୟାନେଲରେ କୁକୁଡ଼ା ଚାଷ ସମ୍ବନ୍ଧିତ ସମସ୍ତ ପ୍ରକାର ତଥ୍ୟ ପାଇପାରିବେ, ଏହା ସହିତ ମନୋରଞ୍ଜନ ମଧ୍ୟ କରିପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଏହି ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।